ଜୟ ଜଗନ୍ନାଥ। ୱେଲକମ୍ ଟୁ ଆନାଦର ବ୍ଲଗ। ମୁଁ ମା ଦେଖୁଲେଇ ସେବା ସଂଘ ସହିତ ଦୀର୍ଘ 15 ବର୍ଷ ହେଲା ଜଡ଼ିତ। ନଈବଢ଼ି ପ୍ରଭାବିତ ଅଞ୍ଚଳରେ ଖାଦ୍ୟ ବଣ୍ଟନ, କରୋନାରେ ରନ୍ଧା ଖାଦ୍ୟ ବଣ୍ଟନ, ରୋଷେଇ ସାମଗ୍ରୀ ବଣ୍ଟନ, ପ୍ରତିବର୍ଷ ଶ୍ରାବଣ ମାସରେ କାଉଡ଼ିଆମାନଙ୍କ ପାଇଁ ପ୍ରସାଦ ବଣ୍ଟନ, ଖରାଦିନେ ପାଣି ବାଣ୍ଟିବା, ଜଗନ୍ନାଥ ଚେତନା ଅଧିବେଶନ କରିବା, ରଥଯାତ୍ରାରେ ଜଳ ବଣ୍ଟନ, ଏମିତି ଅନେକ ପ୍ରକାର ସେବା ମା ଧାକୁଲେଇ ସେବା ସଂଘ ଦୀର୍ଘ 20 ବର୍ଷରୁ 25 ବର୍ଷ ହେବ ଦେଇ ଆସୁଛି। ସେବା ସଂଘ ତରଫରୁ ପିକନିକର ଆୟୋଜନ ହେଇଥିଲା। ସକାଳ 7ରୁ ଘରୁ ବାହାରି ଜୋରନ୍ଦାରେ ପହଞ୍ଚିଗଲୁ ଦିନ 10ଟାରେ। ସେବା ସଂଘ ତରଫରୁ ଟିଫିନର ବ୍ୟବସ୍ଥା ହେଇଥିଲା। ବ୍ରେଡ୍, କଦଳୀ, ମିଠା, ଆଳୁ କଷା ଖାଇସାରି ବାହାରି ଗଲୁ ଶୂନ୍ୟ ମନ୍ଦିର ଦର୍ଶନ ପାଇଁ। 8ଟା ବେଳକୁ ଶୂନ୍ୟ ମନ୍ଦିରର ପହଡ଼ ଖୋଲିଲା। ମନ୍ଦିରଟି ବହୁତ ସୁନ୍ଦର ଲାଗିଲା। ଗାଦିପୀଠ ସହିତ ଧୂନି ମନ୍ଦିର ବି ଦେଖିଲୁ। ସେଠାରେ ପ୍ରାୟ 2 ଘଣ୍ଟା ରହି ବାହାରି ଗଲୁ କପିଳାସ ଅଭିମୁଖେ। କପିଳାସରେ ପହଞ୍ଚି ରୋଷେଇ ପାଇଁ ପରିବା କଟାକଟି ଷ୍ଟାର୍ଟ ହେଇଗଲା। ପ୍ରାୟ 50ରୁ 60 ଲୋକଙ୍କ ପାଇଁ ଖାଇବାର ଆୟୋଜନ ହେଇଥିଲା। ସାଢ଼େ 2ଟା ପର୍ଯ୍ୟନ୍ତ ସବୁ କାମ ସାରି ଆମେ ବାହାରି ଗଲୁ ଠାକୁରଙ୍କୁ ଦର୍ଶନ ପାଇଁ। ପାହାଡ଼ ତଳୁ ଉପରକୁ ଯିବା ପାଇଁ ବହୁତ ଗାଡ଼ି ମିଳିଯିବ। ଗାଡ଼ି ଭଡ଼ା ଯିବା ଆସିବା 600 ଟଙ୍କା ନେଉଛନ୍ତି। ରୋଡ଼ ଭଲ ଯିବା ଆସିବା ପାଇଁ ଅତି ସହଜରେ ଆପଣଙ୍କୁ ଗାଡ଼ି ମିଳିଯିବ। ଯିବା ଆସିବା 600 ଟଙ୍କାରେ ଗାଡ଼ି ମିଳିଯିବ। 600 ଟଙ୍କାରେ ଆପଣ 1 ଘଣ୍ଟା ପର୍ଯ୍ୟନ୍ତ ଷ୍ଟେ କରିପାରିବେ। ଉପରେ ପହଞ୍ଚୁ ପହଞ୍ଚୁ 3ଟା ବାଜିଗଲା। ସେତେବେଳକୁ ପହଡ଼ ବନ୍ଦ ହେଇଯାଇଥିଲା। 3ଟା 40-45 ବେଳକୁ ପହଡ଼ ପୁଣି ଖୋଲିଲା। ଲୋକ ବି ବହୁତ ଭିଡ଼ ଥିଲେ ସେଦିନ। ଜୟ ବାବା କପିଳାସ, ଜୟ ବାବା ଚନ୍ଦ୍ରଶେଖର।
ମନ୍ଦିର ଯେହେତୁ ବନ୍ଦ ଥିଲା, ଉପରେ ଥିବା ବିଷ୍ଣୁ ଆଉ ଶିବଙ୍କ ମନ୍ଦିର ଦର୍ଶନ କଲୁ। ସ୍ୱୟଂ ନାରାୟଣ ଯେହେତୁ ଗୋଟିଏ ଲିଙ୍ଗରେ ହରି ଆଉ ଶିବ ବିଷ୍ଣୁ ଅଛନ୍ତି, ତେଣୁ ଏଇ ଜଳ ଯାଇକିରି ଶିବଙ୍କର କୁଣ୍ଡରେ ପଡ଼ୁଥିଲା। ଶିବଙ୍କ ଉପର ଦେଇ ଯାଉଥିଲା, କାଳକ୍ରମେ ତାକୁ କୁଣ୍ଡ କରାଯାଇଛି, ସେଇ ଜଳରେ ଶିବ ସ୍ନାନ କରୁଛନ୍ତି। ଉଭୟ ଗୋଟିଏ ଲିଙ୍ଗରେ ତୁଳସୀ ପତ୍ର ବେଲପତ୍ର ଯେହେତୁ ଲାଗିବେ, ତେଣୁ ଶିବ ବିଷ୍ଣୁ ଅଛନ୍ତି ଏଇ ଜାଗାରେ। ହରିହର ତୀର୍ଥ। ଓହୋ, ବିଷ୍ଣୁଙ୍କ ପାଦରୁ ପାଣି ଯାଇକି କପିଳାସଙ୍କର ମସ୍ତକରେ ପଡ଼ୁଛି। କାଳକ୍ରମେ ମନ୍ଦିରର କ୍ଷୟ ହେବ ବୋଲି ତେଣୁ ତାକୁ କୁଣ୍ଡ କରିଥିଲେ। ହଁ ହଁ କୁଣ୍ଡରେ ଶିବଙ୍କର ସ୍ନାନ ଜଳ ହେଉଛି। ହଁ। ଆପଣଙ୍କ ନାଁ କ'ଣ? ଆଜ୍ଞା ଆଜ୍ଞା। ଆମେ ଏଠାକାର କେତେ ବର୍ଷ ହେଲା ଆପଣ ଅଛନ୍ତି? ତ ବାପା ଜେଜେବାପା ବହୁତ ସମୟ ଯେତିକି ବୟସ ହେଇଛି 30-40 ବର୍ଷ। ଆଜ୍ଞା ଆଜ୍ଞା। ଉପର ମନ୍ଦିର ଦର୍ଶନ ସାରି 15-20 ମିନିଟ୍ ଲାଇନରେ ଛିଡ଼ା ହେଇକି ଆମେ ଠାକୁରଙ୍କୁ ଦର୍ଶନ କଲୁ। ଦେଖିପାରୁଥିବେ ଆପଣମାନେ କେତେ ଭିଡ଼ ସେଦିନ ଥିଲା। ଉପରୁ ତଳକୁ ଆସିକି ପହଞ୍ଚିଲା ବେଳକୁ 4-4:30। ଖାଇ ପିଇ ସାରିଲା ବେଳକୁ ସନ୍ଧ୍ୟା 6। ତାପରେ ଆମେ ଘରକୁ ବାହାରି ଆସିଲୁ। ଏମିତି ଥିଲା ଆମର ଜୋରନ୍ଦା ଆଉ କପିଳାସ ଦର୍ଶନ। ପୁଣି ଦେଖାବା ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।